ଦୁଇ ପର୍ବ ପୁଣି ସାଉଲ ଓ ଇସ୍ରାଏଲ ଲୋକମାନେ ସଂଗ୍ରହ ହୋଇ ଏହି ୟଲ ତଳ ଭୂମିରେ ଛାଉଣି ସ୍ଥାପନ କଲେ ଓ ପଲେଷ୍ଟ ବିରୁଦ୍ଧରେ ସୈନ୍ୟ ସଜାଇଲେ ତିନି ପଦରେ ପଲେଷ୍ଟ ପର୍ବତର ଏକ ଯୁଗରେ ଓ ଇସ୍ରାଏଲ ମାନେ ପର୍ବତର ଅନ୍ୟ ଦିଗରେ ଠିଆ ହେଲେ ପୁଣି ଉଭୟଙ୍କ ମଧ୍ୟରେ ଉପତ୍ୟକା ଥିଲା ଚାରିପଦ ଏଥିରେ ଗାତ ନିବାସୀ ଗଲିଆ ନାମକ ଏକ ଫୁଲ ଯୋଦ୍ଧା ପଲେଷ୍ଟ ମାନଙ୍କ ଛାଉଣିରୁ ବାହାର ହେଲା ସେ ସାଢେ 车八、到车 আসে ছুড়া হয় ইসরায়েল ইসরায়েল র সন্য় শ্রেণী আড়ে ডাকি সেমাঙক কহিলা। তুমবে মানে কাহিনকি কাহিংকি যুদ্ধ সাজীবা পাই ভার হয় আসিছ মুকি সেই পলিষ্টয় লোক হয়ে ও তুমে মানে কি সাউলোর বাদদস হ। তুমমে মানে আপর মানঙ্ক পায়েক জন লোক অননীত কর ও সে মরক্ষতিকু উলায় আসব নবোদ। সে যেবে মো সঙ্গে যুদ্ধ করি পারিব ও মতে বদ। ବୋଧ କରିବ ତେବେ ଆମ୍ଭେମାନେ ତୁମ୍ଭ ମାନଙ୍କର ଦାସ ହବ ମାତ୍ର ଯେବେ ମୁଁ ତାହାକୁ ମୁଁ ତାହାକୁ ପାରିବି ଓ ବଧ କରିବି ତେବେ ତୁମ୍ଭେ ମାନେ ଆମ୍ଭ ମାନଙ୍କର ଦାସ ହବ ଓ ଆମମାନଙ୍କ ଦାସ ଦାସ କର୍ମ କରିବ ଛବିଶ ପଦ ପଢିବା ସେତେବେଳେ ଦାଉଦ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କୁ ପଚାରିଲେ ଯେଉଁ ଜନ ଏହି ପଲିଷ୍ଟକୁ ବଧ କରିବି କରି ଇସ୍ରାଏଲ ର ଆପଣା ଦ୍ଵାରା ଆପମାନ ଦୂର କରିବ ଏହା ପ୍ରତି କଣ କରାଯିବ କାରଣ ଏହି ଅଶୁନତ ପଲିଷ୍ଟ କିଏ ଯେ ସେ ଜୀବିତ ପରମେଶ୍ୱରଙ୍କ ସନ୍ନ୍ୟାଧି ଶ୍ରେଣୀକୁ ତୁଚ୍ଛ କରିବ ବୟାଳିଶ ତୁ ପଲିଷ୍ଟି ଚାରିଆଡକୁ ଅନାଇ দাউদ দেখি তুচ্ছ জ্ঞান কলা কারণ সে যুবা ও ইসত রক্ত বস্ত্র ও ପୁଣି ସେଇ ପଲିଷ୍ଟଙ୍କୁ କହିଲା ମୁଁ କି କୁକୁର ଯେ ତୁ ଜଷ୍ଟି ନେଇ ମୋ ନିକଟ ମୋ ପାଖକୁ ଆସୁଅଛୁ ତ ଆପଣ ଦେବତା ମାନଙ୍କ ନାମରେ ଚରାଳିଶ ଆଉ ସେହି ପଲିଷ୍ଟଙ୍କୁ କହିଲା ମୋ କତି କୁହ ମୁଁ ତୋର ମାଂସ ଆକାଶର ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି ତେବେ ଦାଉଦ ପଲିଷ୍ଟ କହିଲା

ତୁମ୍ଭେ ଖଡ଼ଗ ଘେନି ବର୍ଷା ଘେନି ଓ ଶଲ୍ୟ ଘେନି ମୋ କତିକୁ ଆସୁଅଛ ମାତ୍ର ତୁମ୍ଭେ ଯାହାକୁ ଇଚ୍ଛା ତୁମ୍ଭେ ଯାହାକୁ ତୁଚ୍ଛ କରୁଅଛ ସେ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି ପଚାଶ ପଦ ଏହି ପ୍ରକାର ଦାଉଦ ଛାଟିଣୀ ଓ ପଥର ଦ୍ଵାରା ସେଇ ପଲିଷ୍ଟ୍ରୀୟ ଉପରେ ଜୟ ଲାଭ କଲେ ଓ ପଲିଷ୍ଟ୍ରୀୟକୁ ଆଘାତ କରି ବଧ କଲେ ମାତ୍ର ଦାଉଦଙ୍କ ହସ୍ତରେ

ସାଓଲ ହେଉଛନ୍ତି ଇସ୍ରାଏଲ ଦେଶର ପ୍ରଥମ ରାଜା ଥିଲେ ସେ ଇସ୍ରାଏଲ ଦେଶରେ ଯେବେ ରାଜା ହେଲେ ମଧ୍ୟ ସ୍ପଷ୍ଟ ଭାବରେ ସାମଏଲଙ୍କ ଦ୍ୱାରା ବଛାଗଲେ ଆଉ ପରମେଶ୍ୱର ତାଙ୍କୁ ନିଯୁକ୍ତ କଲେ ରାଜା ହେବାରେ ଯଦିବା ସାଓଲ ରାଜା ହେଲେ କିନ୍ତୁ ଗୋଟିଏ ମୁହୂର୍ତ୍ତ ଆସିଛି ଯେଉଁ ମୁହୂର୍ତ୍ତରେ କି ପରମେଶ୍ୱର ସାଓଲକୁ ଅଗ୍ରାହ୍ୟ କରୁଛନ୍ତି गए मुहुर्ती जो मुहुर्ती साउल परमेश्वर स्वर शुनिपऱ्यो जति आम देखा दुईजना आत्मिक जीवन हो स्पष्ट आमे परमेश्वर किखाइपरि जीवन कु काटिपा चाहन्छ विषय स्पष्ट भन्नु देखाउँछ तौल र ପାଷ୍ଟକୁ କି ତାର ଅତୀତକୁ ଫେରିଯିବା ତ ସାଉଲ ଏ ସ୍ଥିତିରେ ରାଜା ହେଇଥିଲା ଯେଉଁ ସ୍ଥିତିରେ କି ସେ ତାର କୌଣସି ମୋତେ ସର୍ତ୍ତ ନଥିଲା ରାଜା ହେବାରୁ ତା'ର କୌଣସି ମୋତେ କ୍ରାଇଟେରିଆ ନଥିଲା ସେ ଇଭେନ୍ ତାଙ୍କ ପଲରୁ ହଜିଯାଇଥିବା ଗଧକୁ ଖୋଜିବା ପାଇଁ ସେ ବାହାରିଥିଲା କି ସେ ଗଧକୁ ମଧ୍ୟ ପାଇଲା ନାହିଁ କିନ୍ତୁ ସେ ପରିସ୍ଥିତିରେ ପରମେଶ୍ୱର କେମିତି ସାଉଲକୁ ନିଯୁକ୍ତ କଲେ ଆଉ କୋପ୍ର ଭାବରେ ପରମେଶ୍ୱର ସାଉଲଙ୍କ ଦ୍ୱାରା କାମ କରିବା ପାଇଁ ଚାହୁଁଥିଲେ କିନ୍ତୁ ସ୍ପଷ୍ଟ ଭାବରେ ଗୋଟେ ସମୟ ଆସି ଯେଉଁ ସମୟ ଠାରୁ ସାଉଲ ଈଶ୍ୱରଙ୍କ ସ୍ୱର ଆଉ ଶୁଣିପାରୁନି ଯେ ପରମେଶ୍ୱର ସାଉଲ କହୁଛନ୍ତି ତୁମେ ଅମାଲିକ ଲୋକମାନଙ୍କୁ ବର୍ଜିତ ଭାବରେ ବିନାଶ କର ସେ ସମୟରେ ସାଉଲ ତାର ନିଜର ଉତ୍ତମତା ନିଜର ଭଲ ଚିନ୍ତାକୁ ଗ୍ରହଣ କରିକି ସେ ଭଲ ପଶୁମାନଙ୍କୁ ଛାଡ଼ି ଦେଉଛନ୍ତି ସେ ଅମାଲ ରାଜାକୁ ଛାଡ଼ି ଦେଉଛନ୍ତି ତ ଦେଖିବାକୁ ଗଲେ ଗୋଟେ ପଟେ ସେ ତା'ର ଉତ୍ତମ ହୃଦୟ ଅଛି କିନ୍ତୁ ଯେବେ ସେ ପରମେଶ୍ୱରଙ୍କ ସ୍ୱର ଅପେକ୍ଷା ଯେବେ ତା'ର ଉତ୍ତମ ସ୍ୱର ତା ପାଇଁ ବଡ଼ ହୋଇଯାଉଛି ସେ ସମୟ ଠାରୁ ପରମେଶ୍ୱର ସ୍ପଷ୍ଟ ଭାବରେ ତା ଭିତରେ ଥିବା ଅନ୍ଧକାରକୁ ଦେଖୁଛନ୍ତି तो परमेश्वर कावार को करमेश्वर को कावार को करपरे नाही स्पष्ट भारत बैबल कि जो समय आमर की परमेश्वर सावल देखिक कण कौचं प्रथम समेल जी षोळ पर्व सात पदर एप्रकारे वाक्य लिखाई आपण काढिके मात्र सदा प्रभु ସାମଲଙ୍କୁ କହିଲେ ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ ପୁଣି ମନୁଷ୍ୟ ଯେପରି କାରଣ ମନୁଷ୍ୟ ବାୟୁ ରୂପ ଦେଖେ ମାତ୍ର ସଦାପ୍ରଭୁ ଅନ୍ତକରଣ ଦେଖନ୍ତି ତ ଏଇଠି ସ୍ପଷ୍ଟ ଭାବରେ ଲେଖା ହେଇଛି କି ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର जेत तो आंबे यारो या को अग्रह कोलू इड की परमेश्वर कहाँ को अग्रह कोली बोल उच्चन्दी परमेश्वर स्पष्ट है वरे से डी को अग्रह कोली बोल उच्चन्दी तो सावलो को अग्रह करीबा पच्चर कारण पर से भलो देखा हो ची बोल की से स्मार्ट बोल की से निकिची मध्य नहीं পরমেশ্বর সাউল কী অগ্রাহ্য করছেন কারণ পরমেশ্বর তার অন্তকরণ কু তার রূপ না তার ব্যবহার কু দেখুন পরমেশ্বর তার অন্তঃকরণ যে পরমেশ্বর তার অন্তকরণ কু দেখ সেই সময়ের কখন ভুল অনেক সাউল পরমেশ্বর স্বরু তুচ্ছ করার গোটে হৃদয় ସେ ପରମେଶ୍ୱରଙ୍କର ବାକ୍ୟକୁ ସ୍ଥାପନ କରିବା ଅପେକ୍ଷା ସେ ନିଜର ବାକ୍ୟ ତାର ଇଚ୍ଛାରେ ଯେଉଁଟା ଭଲ ଦେଖାଯାଉଛି ସେ ବିଷୟ କରିବା ପାଇଁ ସେ ଇଚ୍ଛୁକ ଅଛି ଆମେ କିନ୍ତୁ ଯଦି ଦେଖିବାକୁ ଗଲେ ସେଠି ଦାଉଦର ଜୀବନରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ସେଠି ଦାଉତର ଜୀବନ ଯେବେ ଆମେ ଦେଖିବା ସ୍ପଷ୍ଟ ଭାବରେ ସେ ସବୁଠାରୁ ଆଉ ତାଙ୍କ ବାପାଙ୍କ ନାଁ ଯିସି ଥିଲା ସେ ଯିସି ସେ ଯିଶୁଙ୍କର ସବୁଠାରୁ ଶେଷ ପୁତ୍ର ଥିଲା ଯଦିବା ତାର ସେ ଏମିତି କୌଣସି ତାର ଏମିତି ଖାସ୍ ଇଏ ନଥିଲା କିନ୍ତୁ ପରମେଶ୍ୱର ସେଠି ଯିସିର ପୁତ୍ର ଦାଉଦକୁ ପରମେଶ୍ୱର ସେଠି ବାଛିଲେ ତାଙ୍କ ଭାଇମାନେ ଯଦିବା ସେ ବହୁତ ଜଣେ ଥିଲେ କିନ୍ତୁ ସେମାନଙ୍କ ମଧ୍ୟରୁ ପରମେଶ୍ୱର ଯିସିଙ୍କୁ ବାଛିଲେ କ୍ଷମା କରିବେ ପରମେଶ୍ୱର ଦାଉଦଙ୍କୁ ବାଛିଲେ ଯିଏ ଆମେ ଦାଉଦର କଥାବାର୍ତ୍ତା ଆମେ ସେଇଠି ପ୍ରଥମ ସମୟ ସତର ପଦରେ ପଢ଼ୁଛୁ ସ୍ପଷ୍ଟ ଭାବରେ ଦାଉଦର ଜୀବନରେ ପରମେଶ୍ୱରଙ୍କର ଜାଗା ତା ହୃଦୟରେ ଏକ ନମ୍ବରରେ ଥିଲା ଆମେ ସେଇଠି ସତର ପର୍ବର ଯଦି ଆମେ ଗୋଟେ ବାକ୍ୟ ପଢ଼ିବା ସତର ପର୍ବର ଛବିଶ ପଦ ପଢ଼ନ୍ତୁ ମିଶିକି ପଢ଼ିବା ଯଦି ଶେଷରେ ଯଦି ଆପଣ ପଢ଼ିବେ କ'ଣ ଲେଖା ହେଇଛି କାରଣ ଏହି ଅସୁନ୍ନତ ପଲିଷ୍ଠିଅ କିଏ ଯେ ସେ ଜୀବିତ ପରମେଶ୍ୱରଙ୍କର ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରିବ ତ ତା'ର ଜୀବନରେ ତା'ର ହୃଦୟରେ ସେଠି

ପୁଣି ସାଉଲ ଓ ସମୁଦାୟ ଇସ୍ରାଏଲ ଏହି ପଲେଷ୍ଟି ପଲେଷ୍ଟିୟର ଏହି ସକଳ କଥା ଶୁଣନ୍ତେ ସେମାନେ ହତାଶ ହେଲେ ଓ ଅତିଶୟ ଭୟ କଲେ ତ ଯଦିବା ଇସ୍ରାଏଲରେ ଜୀବିତ ପରମେଶ୍ୱର ଥିଲେ କିନ୍ତୁ ଯେବେ ସାଉଲର ହୃଦୟକୁ ଦେଖିବା ଯେହେତୁ ସାଉଲର ହୃଦୟ ଭିତରେ ଆଶା ନାହିଁ ସାଉଲର ହୃଦୟ ଭିତରେ ପରମେଶ୍ୱରଙ୍କୁ ଅନେଇବା ପାଇଁ ଯେହେତୁ ଶକ୍ତି ନାହିଁ ସେ କ'ଣ ହେଉଛି ସେ ଭୟଭୀତ ହେଉଛି ସେ ଡରୁଛି ଆମେ ସ୍ପଷ୍ଟ ଭାବରେ ସାଉଲ ସେ ଯେ ପରମେଶ୍ୱରଙ୍କୁ ଅନେଇବା ବନ୍ଦ କରିଦେଉଛି ସେ ପରମେଶ୍ୱରଙ୍କୁ ଅନଉନି ସେ ସମୟରେ ତା ହୃଦୟ ଭିତରେ କ'ଣ ସମ୍ପୂର୍ଣ୍ଣ ଅଛି କ'ଣ ପରିପୂର୍ଣ୍ଣ ହେଇକି ଅଛି ଏ ଭୟ ପରିପୂର୍ଣ୍ଣ ହେଇକି ଅଛି ଆମେ ତ ମଣିଷ ହୃଦୟରେ ଭୟ କେବେ ଆସେ ପରିସ୍ଥିତି ଆସିଲେ ଭୟ ଆସେ କିନ୍ତୁ ଯଦି ଆମେ ଦାଉଦର ଦାଉଦର ଯଦି ଆମେ ଦାଉଦକୁ ଆମେ ଯଦି ପଢ଼ିବା ଯଦି ଦାଉଦର ଜୀବନକୁ ଦେଖିବା ସେ ପରିସ୍ଥିତି ଦ୍ଵାରା କୌଣସି ମଧ୍ୟ ସେ ଦହଲି ଗଲେଣି ସେ ଗଲିଆ ପରି ପାହାଡ଼ ପରି ପରିସ୍ଥିତି ଯଦି ବା ତା ସାମ୍ନାରେ ଥିଲା ସେ କେବେ ମଧ୍ୟ ଭିତ ହେଲେ ନାହିଁ ୟା ପଛ ରହସ୍ୟ କ'ଣ ଯଦି ମଣିଷ ଭିତ ହେଉଛି ଯଦି ମଣିଷ ଭୟ କରୁଛି ସେ କାହିଁକି ଭୟ କରୁଛି କିନ୍ତୁ ଆଉ ଗୋଟେ ମଣିଷ ଯଦି ବା ସେ ସମାନ ପରିସ୍ଥିତିକୁ ସେ ସମ୍ମୁଖୀନ କରୁଛି କିନ୍ତୁ କାହିଁକି ସେ ପରିସ୍ଥିତିକୁ ସେ ପାର କରିପାରୁଛି ନିହାତି ତା'ର କାରଣ ଅଛି ଯଦି ଆପଣ ସତର ପର୍ବର ଫର୍ଟି ଫୋରରୁ ପଢ଼ିବା ଚାଲନ୍ତୁ ଆଉ ସେହି ପଲ୍ୟ ଦାଉଦଙ୍କୁ କହିଲା ମୋ କତି କୁଆ ମୁଁ ତୋର ମାଂସ ଆକାଶର ପକ୍ଷୀ ଓ ବିଲର ପଶୁମାନଙ୍କୁ ଦେବି ତ ଫର୍ଟି ଫାଇଭ ଦାଉଦ କ'ଣ କହୁଛି ତେବେ ଦାଉଦ ପଲ୍ୟକୁ କହିଲା ତୁମ୍ଭେ ଖଡ଼ଗ ଘେନି ବର୍ଷା ଘେନି ଶଲ୍ୟ ଘେନି ମୋ ନିକଟକୁ ମୋ କତିକି ଆସୁ ଆସିଅଛ ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରୁଅଛ ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ପରମେଶ୍ୱର ସୈନ୍ୟଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି ବୋଲି ତ ଯଦି ଆମେ ଗଲିଆତ ଆଉ ଦାଉଦ ବିଷୟକୁ ଦେଖିବା ଏ ଗଲିଆତ୍ ପାଖରେ କ'ଣ ଅଛି ତା ପାଖରେ ସେଇଠି ବର୍ଷା ଅଛି ଢାଲ ଅଛି ହଁ ତା'ପରେ ଖଡ଼ଗ ଅଛି ସେ ସବୁ ଧରିକି ଆସୁଛି କିନ୍ତୁ ଯଦି ଆମେ ଦାଉଦକୁ ଦେଖିବା ତାପରେ କ'ଣ ଅଛି ତାପରେ କିଛି ନାହିଁ ସେ ଗୁଡ଼ିଏ ଛାଟଣି ଆଉ ନଦୀରୁ ପାଞ୍ଚଟା ଚିକଣ ପଥର ଧରିକି ଆସୁଛି କେବେ ହେଲେ ମଧ୍ୟ ଏମିତି କହିପାରିବା କି সে জিতিপার তার চানসেস কেত সেওল যে গলিয়ার দাউদ কু দেখছি সে নিজে তুচ্ছ মানে সে নিজে তুচ্ছিত মানুষ কি আরে ইয়ে কে ইয়ে আসি সান পিলা যুবাটা আসছে মো সাথে লড়াই কর্পষ্ট ভাবে যদি আমি দেখা যদি বা গলিয়ার পাখে সব কিছু থিলা। କିନ୍ତୁ ଦାଉଦ ପାଖରେ ସେ କ'ଣ ଥିଲେ କିଏ ଥିଲେ ସୈନ୍ୟଧିପତି ସଦାପ୍ରଭୁ ତା ସାଙ୍ଗରେ ଥିଲେ ଆମେ ଯେବେ ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି ସେ ମୁହୂର୍ତ୍ତରେ ମୋର କ'ଣ କିଏ ମୋର କ୍ଷତି କରିପାରିବ କିଏ ମଧ୍ୟ ନାହିଁ ବାଇବଲରେ ଯଦି ଆମେ ଦେଖିବା ମଧ୍ୟ ଚାଲନ୍ତୁ ବାକ୍ୟ ଖାଳନ୍ତୁ ରବି ପୁସ୍ତକ ଆଠ ପର୍ବର ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କ'ଣ କହିବା ଯେବେ ଈଶ୍ୱର ଆମ୍ଭମାନଙ୍କର ସପକ୍ଷ ତେବେ ଆମ୍ଭମାନଙ୍କର ବିପକ୍ଷ କିଏ ଆମେ ଯଦି ପରମେଶ୍ୱର ମୋର ସପକ୍ଷ ଅଛନ୍ତି ମୋର କିଏ ବିପକ୍ଷ ମୋର କିଏ ବିପକ୍ଷ ହୋଇପାରିବ କିଏ ବି ନାହିଁ যদি পরমেশ্বর মো সাগে অনে মধ্যে কি যাইপর কি না তো দাউদ পাখে সেটি পরমেশ্বর লে দাউদ নিকটরে যেহেতু পরমেশ্বর লে সেপি মধ্য দাউদ বিচলিত হলে না কেবলে দাউদ তা হৃদয় ভয় কলে না খুলিয়াত দেখি ଆମେନ୍ ତ ସ୍ପଷ୍ଟ ଭାବରେ ଭାଇ ଭଉଣୀମାନେ ଦୁଇ ଜଣ ମଧ୍ୟ ଆମେ ଏ ବାକ୍ୟ ଶୁଣୁଛନ୍ତି ତ ମୋ ହୃଦୟରେ ଭୟ କେଉଁ ବିଷୟ ପାଇଁ ଅଛି ମୋ ହୃଦୟରେ ଭୟ ମୋର ଫ୍ୟୁଚର୍ ପାଇଁ ଅଛି ମୋ ଭିତରେ ଭୟ ମୋ ପିଲାମାନଙ୍କ ପାଇଁ ଅଛି ମୋ ଭିତରେ ଭୟ ମୋ ସ୍ତ୍ରୀ ପାଇଁ ଅଛି ସ୍ୱାମୀ ପାଇଁ ଅଛି ମୋ କମ୍ପାନୀ ପାଇଁ ଅଛି ମୋର ଚାକିରୀ ପାଇଁ ଅଛି କେଉଁ ବିଷୟକୁ ନେଇକି ଆପଣଙ୍କ ହୃଦୟରେ ଭୟ ଅଛି যদি আপনাদের হৃদয় ভয় স্পষ্ট ভাবে আপনার নিজে জাণত কিমেশ্বর ঠাকুর পরমেশ্বর মনে পকাই পড়ি যে পরমেশ্বর আম সৃষ্টি করেছেন যে পরমেশ্বর পাখার শক্তি অনেক বুদ্ধি জ্ঞান আশীর্বাদ সবুজ দেওয়া স্পষ্ট ভাবে মো ভিতরে ভয় কী অনেক পরমেশ্বর মনে পকাই প गे दाउमेशन पके पारमेश हृदयको आम ग्रहण गरिपारे पक आशा म चाहे सबैले परमेश्वर आम हृदयले वाक्यको रोपण गरेको चाहन्छ स्पष्ट भावद आलिया जीवनको देखा गलिया अनेक परिस्थिति अनेक म ସେଇଠି କାରଣ ଥିଲା ଯେଉଁ ଜିନିଷକୁ ଦେଖିକି ସେ ଜିତିପାରିବ କିନ୍ତୁ ଦାଉଦକୁ ଦେଖିଲେ ସିଏ ତାର କୌଣସି ମଧ୍ୟ କାରଣ ନାହିଁ ଯା ସେ ଜିତିପାରିବ କିନ୍ତୁ ତା'ର ପାଖରେ କିଏ ଥିଲେ ତା'ର ସପକ୍ଷ କିଏ ଥିଲେ ସେ ହେଉଛନ୍ତି ପରମେଶ୍ୱର ରାମେନ ସନ୍ୟାଧିପତି ସଦାପ୍ରଭୁ ତାହାର ସଙ୍ଗରେ ଥିଲେ ସଦାପ୍ରଭୁ ସନ୍ନ୍ୟାଧିପତି ଯଦି ତାଙ୍କ ସଙ୍ଗରେ ଥିଲେ କିଏ ତାଙ୍କର সেটি ক্ষতি করে পার এমনি মধ্যে না যে কি তাঁর ক্ষতি করে পি মশা করছি পরমেশ্বর এ দাউদ গলিয়ত এ সাউল বিষয় দেখি মধ্য আপনার নিজ হৃদয় প্রতিফলিত করে পারে স্পষ্ট ভাব দাউদর হৃদয় রক্ষি বঞ্চুছি না মো গলিয়ত না সাউল হৃদয় রক্ষি বঞ্চু जे से जे से की की से समान परिस्थिति आमे देखुछु सि दाउदछ जिति पाउँछ कि समान परिस्थिति जब गलिया देखु समान परिस्थिति साउल देखुँछ से भित हौ चाहिँ आमेसम्म परिस्थितिको देखिक कि भित हेर् कहाँ हृदय आशा रहेको स्पष्ट भावना बइबल कि कामेश्वर देखुन्छ परमेश्वर को विषयको नै विचार गरुन्छ से ए विषय म स्पष्ट भएर रह प्रत्येक जिसठा मुक्त है पारि हामी म यति समत गरिक चाहन्छु प्रार्थना परमेश्वर तपाईँ आमग्रह दादेखि तरमेश्वर मण्डल भाइ भणी म अनुग्रह दिइ आउ त म स्पष्ट भावर आम जीवनको धरिर परमेश्वर त्यति आम निज विषय चिन्ता गरे व्यस्त